ଆଜି ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବଡ଼ ପଞ୍ଚାୟତର ବାସୁଦେବପୁର ମଲ୍ଲିପଦର ଗାଁକୁ। ଏ ଗାଁରେ ପ୍ରାୟ 140 ପରିବାର ବାସ କରନ୍ତି। ଏମାନଙ୍କର ଲୋକ ସଂଖ୍ୟା ହେଉଛି ପ୍ରାୟ 700ରୁ ଅଧିକ ହେବ। ଏମାନଙ୍କ ଜୀବନ ଜୀବିକା ହେଉଛି ଏମାନେ ଚାଷ କରନ୍ତି ଏବଂ ଜଙ୍ଗଲକୁ ସୁରକ୍ଷା କରିଦେଇ ଆସିଛନ୍ତି। ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006ରେ ପାସ୍ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏ ଗାଁକୁ ଅଣଦେଖା କରି ପଟା ପାଇ ପାରିନାହାନ୍ତି। ଏବେ ଯେଉଁ ମୋ ଜଙ୍ଗଲ ଜମି ମୋ ଜଙ୍ଗଲ ଯୋଜନାରେ ଏମାନଙ୍କୁ ସରକାରଙ୍କ ତରଫରୁ ଜଙ୍ଗଲ ଜମି ଅଧିକାର ଦିଆଯାଉ। ଏମାନେ ଯେଉଁ ବଂଶାନୁକ୍ରମ ଭାବେ ଜଙ୍ଗଲକୁ ସୁରକ୍ଷା କରି ଆସିଛନ୍ତି ଏବଂ ଜଙ୍ଗଲରୁ ସେମାନେ ଯେଉଁ ବିଭିନ୍ନ ଦ୍ରବ୍ୟ ବ୍ୟବହାର କରୁଛନ୍ତି ତା'ର ଅଧିକାର ଏପର୍ଯ୍ୟନ୍ତ ପାଇନାହାନ୍ତି, ଯାହାଫଳରେ ଏମାନଙ୍କୁ ବହୁତ ହଇରାଣ ହେଉଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ୟାଙ୍କ ଉପରେ ବିଭିନ୍ନ ପ୍ରକାର ଚାପ ପକାଇ ସେପଟେ ବାଉଣ୍ଡରୀ କରୁଛନ୍ତି ଏବଂ କୌଣସି ଜାଳପତ୍ର ନେବାକୁ ଦେଇନାହାନ୍ତି। ଏଣୁକରି ଏମାନେ ଏହାକୁ ବିରୋଧ କରୁଛନ୍ତି। ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନରେ ଏମାନଙ୍କୁ ପଟ୍ଟା ପ୍ରଦାନ କରାଯାଉ ବୋଲି ଏହି ଗାଁବାସୀମାନେ ନିବେଦନ କରୁଛନ୍ତି। ଭାଇ ଆପଣଙ୍କ ପରିଚୟ? ମୋ ନାଁ ଲକ୍ଷ୍ମୀଧର ବେହେରା, ଘର ମଲ୍ଲିବଦର, ପଞ୍ଚାୟତ କଣ୍ଟାବଡ଼, ବ୍ଲକ ବେଗୁନିଆ, ଜିଲ୍ଲା ଖୋର୍ଦ୍ଧା। ଏବେ କ'ଣ କରୁଛନ୍ତି? ଆମେ ଜଙ୍ଗଲର ସୁରକ୍ଷା ପାଇଁ ଆସିଛୁ, ଜଙ୍ଗଲକୁ ଜଙ୍ଗଲ ଜଗିବା ପାଇଁକା, ଆଉ ଆମେ ଜଙ୍ଗଲର ସୁରକ୍ଷା ଦେଇକି ଆମ ଏଇଟା ଆଜ୍ଞା ମଲ୍ଲିବଦର କଣ୍ଟାବଡ଼ ପଞ୍ଚାୟତର ମଲ୍ଲିବଦର ମୌଜାର ଜଙ୍ଗଲ। 200 ବର୍ଷ କ୍ରମେ ଆମ ଜେଜେବାପାକୁ ତାଙ୍କ ଗୋଷୀବାପା ଆମରୁ ଜଗି ଆସିଛନ୍ତି। ଏ ଗଛର ଆମର ଉପକାରିତା ହେଉଛି ଚେରମୂଳ ଇତ୍ୟାଦି ଜାଳ କାଠ ନେଇ ସମସ୍ତେ ସଂଗ୍ରହ କରି ଚଳୁଛୁ, ଆଉ ସେଥିପାଇଁ ପାଳି ଦେଇକି ଆମେ ଜଙ୍ଗଲକୁ ରକ୍ଷା କରୁଛୁ। ନିବେଦନ କରୁଛୁ ଗୋଷ୍ଠୀଗତ ଅଧିକାରରେ ଜଙ୍ଗଲ ଜମି ପଟା ଆମକୁ ଦିଆଯାଉ। ଆମର କ'ଣ ଅସୁବିଧା ହେଉଛି? ମୋ ସାର୍ ଆପଣଙ୍କ ପରିଚୟ? ମୁଣି ପ୍ରଧାନ। ଆମେ ଦେଉନାହାନ୍ତି ଆଉ ସରକାର ଆଉ କ'ଣ, ଏବେ ଆଇନ ଗୋଟେ ଅଲଗା ବାହାରିଛି ନା। ଆମେ ଏତିକି ନିବେଦନ କରୁ ଯେ ଆମକୁ ପଟା ପଟାଟା ଦିଆଯାଉ ଆଉ। ଆପଣଙ୍କ ପରିଚୟ? ସନାତନ ନାୟକ, ଗ୍ରାମ ମଲ୍ଲିପଦର, ଜିଲ୍ଲା ଖୋର୍ଦ୍ଧା, ବ୍ଲକ ବେଗୁନିଆ, ପଞ୍ଚାୟତ କଣ୍ଟାବଡ଼। ଆପଣଙ୍କ ଏତିକି ଆଜ୍ଞା ଆମେ ଅଭିଧାନ କରୁଛୁ, ଜଙ୍ଗଲ ଜମି ସରକାର ଆମକୁ ପଟା ଆମ ଅଧିକାର ଦିଅନ୍ତୁ ଆମକୁ। ବଂଶାନୁକ୍ରମିକ ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଥିବା, ଜଙ୍ଗଲ ଜମି ଉପରେ ନିର୍ଭର କରୁଥିବା ଆଦିବାସୀ ଏବଂ ବନବାସୀକୁ ଜଙ୍ଗଲ ଅଧିକାର ସ୍ୱୀକୃତି ପ୍ରଦାନ କରାଯାଉ। ଏହି ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ, ଶେୟାର କରନ୍ତୁ, କମେଣ୍ଟ କରନ୍ତୁ, ଜରୁରୀ ଏହାର ସମାଧାନ ପାଇଁ କଲ୍ କରନ୍ତୁ। ଏହାର ସମାଧାନ ପାଇଁ ଶ୍ରୀଯୁକ୍ତ ପୃଥିବୀରାଜ ମଣ୍ଡଳଙ୍କୁ, ତହସିଲଦାର ବେଗୁନିଆଙ୍କୁ କଲ୍ କରନ୍ତୁ। ମୁଁ ମଦନ ମାରାଣ୍ଡି, ସମୁଦାୟ ସମ୍ବାଦଦାତା, ଓଡ଼ିଶା ପକ୍ଷେ।